ଚାଣକ୍ୟ ନୀତି ଭାଗ 2। ବାସ କରୁଥିବା ସ୍ଥାନରେ ଶିକ୍ଷିତ, କଳାକୁଶଳୀ, ମାର୍ଜିତ, ରୁଚିସମ୍ପନ୍ନ ବ୍ୟକ୍ତି ବାସ କରୁଥିଲେ ସେମାନଙ୍କଠାରୁ ଆପଣ ଯଥାଯୋଗ୍ୟ ସମ୍ମାନ ଆଶା କରିପାରନ୍ତି। କିନ୍ତୁ ସେଠାରେ ଅଧିକାଂଶ ଲୋକ ଯଦି ଅଶିକ୍ଷିତ, କୁରୁଚିସମ୍ପନ୍ନ, ଅସଭ୍ୟ ହୋଇଥିଲେ ସେମାନେ ଜ୍ଞାନୀ ବ୍ୟକ୍ତିଙ୍କୁ ହେ ଜ୍ଞାନ କରନ୍ତି। ବୟସ୍କ, ବୃଦ୍ଧ ଓ ଅଭିଜ୍ଞ ବ୍ୟକ୍ତିଙ୍କୁ ହେମାନ ଯଥୋଚିତ ସମ୍ମାନ ଦିଅନ୍ତି ନାହିଁ ଏବଂ କନିଷ୍ଠଙ୍କୁ ଆଦର କରନ୍ତି ନାହିଁ। ବାସ କରୁଥିବା ସ୍ଥାନରେ ବ୍ୟବସାୟ ଓ ଚାକିରି ଆଦି କରିବାର କୌଣସି ସୁଯୋଗ ନଥିଲେ ସେହି ସ୍ଥାନ ବାସ କରିବା ଉପଯୋଗୀ ନୁହେଁ। ଜୀବିକା ଅର୍ଜନ ପାଇଁ ମଣିଷକୁ ଦୂର ସ୍ଥାନକୁ ଯିବାକୁ ହେଉଥିବାରୁ ସମୟ, କାର୍ଯ୍ୟକାରୀ କ୍ଷମତା ଓ ସମୟର ଅପଚୟ ହୁଏ। ବାସ କରୁଥିବା ସ୍ଥାନରେ କୌଣସି ବନ୍ଧୁବାନ୍ଧବ ନଥିଲେ ନିଜକୁ ଏବଂ ପରିବାର ବର୍ଗଙ୍କୁ ସେହି ସ୍ଥାନରେ ବିରକ୍ତିକର ମନେ ହୁଏ। କାହାରି ସହିତ ବାକ୍ୟାଳାପ କରିହୁଏ ନାହିଁ। ଆବଶ୍ୟକ ବେଳେ ତାଙ୍କଠାରୁ ସହାୟତା ମଧ୍ୟ ମିଳେ ନାହିଁ। କୌଣସି ପାରିବାରିକ ଅନୁଷ୍ଠାନ ଏବଂ ଅବସର ବିନୋଦନ ପାଇଁ କେହି ନଥିବାରୁ ସେହି ସ୍ଥାନ ଜନହୀନ ପରି ମନେ ହୁଏ। ସନ୍ତାନଙ୍କର ଶିକ୍ଷା ଲାଭ କରିବାର କୌଣସି ସୁବିଧା ସୁଯୋଗ ନଥିବା ସ୍ଥାନ ବାସୋପଯୋଗୀ ବିଲକୁଲ ବି ନୁହେଁ। ପାଠ ପଢ଼ିବା ପାଇଁ ସେମାନଙ୍କୁ ଦୂରରେ ଥିବା ଶିକ୍ଷାନୁଷ୍ଠାନକୁ ଯିବାକୁ ହେଉଥିବାରୁ ସେମାନଙ୍କର ସମୟ ଓ ଶକ୍ତିର ଅପଚୟ ହୁଏ। ଅଧିକନ୍ତୁ ବିପଦର ଆଶଙ୍କା ମଧ୍ୟ ଏଡ଼ାଇ ହୁଏ ନାହିଁ। ସେମାନଙ୍କୁ ଛାତ୍ରାବାସରେ ରହିବାକୁ ହେଲେ ଏହା ଅର୍ଥ ସାପେକ୍ଷ ହୋଇଥିବାରୁ ସମସ୍ତଙ୍କ ପକ୍ଷରେ ଏହା ସମ୍ଭବପର ନୁହେଁ। ଆଧୁନିକ ଯୁଗରେ ନିଜର ପସନ୍ଦ ମୁତାବକ ବାସସ୍ଥାନ ଯୋଗାଡ଼ କରିବା ସହଜସାଧ୍ୟ ନୁହେଁ। ଧନାର୍ଜନ ଓ ବିଦ୍ୟାର୍ଜନର ସୁବିଧା ଥିବା ସହର ବା ତତ୍ସନ୍ନିକଟ ସ୍ଥାନରେ ବାସଗୃହ କରିବା ସାଧାରଣ ଲୋକଙ୍କ ପକ୍ଷରେ ସହଜସାଧ୍ୟ ନୁହେଁ। ଭଡ଼ାରେ ବାସଗୃହ ମିଳିବା ଦୁଷ୍କର। ନିଜର ରୁଚି ଓ ଚାହିଦା ଅନୁରୂପ ଭଡ଼ାଘର ମିଳିଲେ ମଧ୍ୟ ଏହା ବ୍ୟୟବହୁଳ ହୋଇଥିବାରୁ ସାଧାରଣ ମଧ୍ୟବିତ୍ତ ଭଦ୍ରବ୍ୟକ୍ତିଙ୍କ ପକ୍ଷରେ ସେଠାରେ ବାସ କରିବା ସମ୍ଭବପର ହୁଏ ନାହିଁ। ତେଣୁ ବାସ କରିବା ପାଇଁ କୌଣସି ସ୍ଥାନ ଅନୁପଯୋଗୀ ହୋଇଥିଲେ ମଧ୍ୟ ସେଠାରେ ରହି ପ୍ରତିଦିନ କର୍ମସ୍ଥଳକୁ ଯାତାୟାତ କରିବାକୁ ହୁଏ। ଏହା କଷ୍ଟକର ଏବଂ ସମୟ ନଷ୍ଟ ହେବା ସହ ମଣିଷକୁ ଖର୍ଚ୍ଚାନ୍ତ ହେବାକୁ ହୁଏ।